ହାଏ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ମାଛ ପତ୍ର ପୋଡ଼ା। ଆକୁ ଆପଣ ଶୀତ ଦିନେ ବନେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଖାସ୍ କରି ଶୀତ ଦିନେ ମାଛ ପତ୍ର ପୋଡ଼ାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆକୁ ଆଜି ଆମେ ଚୁଲିରେ ବନେଇବାନି, ଗ୍ୟାସ୍ରେ ବନେଇବା। ଗ୍ୟାସ୍ ତ ସମସ୍ତେ ଘରେ ଘରେ ୟୁଜ୍ କରୁଛନ୍ତି। ଗ୍ୟାସ୍ରେ ଅତି ସହଜରେ କେମିତି ମାଛ ପତ୍ର ପୋଡ଼ା ବନେଇବା, ତା ରେସିପିଟି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ମାଛ ପତ୍ର ପୋଡ଼ା ପାଇଁ ଏଠି ମୁଁ 2 ପିସ୍ ମାଛ ନେଇଯାଇଛି। ଆପଣ ଅଧିକା ମାଛ ଚାହିଁଲେ ବି ଅଧିକା ମାଛ ନେଇପାରିବେ। ଆଉ ଏଥିରେ ଆମେ କିଛି ଲୁଣ ଦେଇଦେବା ଆଉ ଏଥିରେ କିଛି ହଳଦୀ ବି ଦେଇଦେବା। ଲୁଣ ହଳଦୀ ଦେଇକି ମାଛକୁ ଗୋଳେଇ ନେବା। ଆଉ ଏଥିରେ ମୁଁ ଦେଇଦେଉଛି କିଛି ଚିଲି ପାଉଡ଼ର। ଚିଲି ପାଉଡ଼ର ଆପଣ ଆପଣଙ୍କର ହିସାବରେ ନେବେ, ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି। ଏବେ ମୁଁ ଏଥିରେ କିଛି ଦେଇଦେଉଛି ଜିରା ପାଉଡ଼ର ଆଉ ଏଠି କିଛି ଧନିଆ ପାଉଡ଼ର ବି ଦେଇଦେଉଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ସୋରିଷ ବେସର ବଟା। ମୁଁ ଏଥିରେ କିଛି ସୋରିଷ ନେଇଛି, ପ୍ଲସ୍ ତା ସହିତ ମୁଁ ଏଥିରେ ଅଦା, ରସୁଣ ଆଉ କିଛି ଅଳ୍ପ ପିଆଜ ନେଇକି ତାକୁ ଗୋଟେ ବାଟି ଦେଇଥିଲି। ଆଉ ଏଠି ଆମେ ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଭାବରେ ଭାଙ୍ଗିକି ଦେଇଦେବା। ତା ଫ୍ଲେଭର ବହୁତ ହି ଭଲ ଆସିବ। କଞ୍ଚା ଲଙ୍କାର ବାସ୍ନା ଆଉ ଫ୍ଲେଭର ବହୁତ ଭଲ ଆସିବ। ଆମେ କଞ୍ଚା ଲଙ୍କା ନିହାତି ୟୁଜ୍ କରିବା। ତାପରେ ଆମେ ଏଠି ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ ଦେଲେ ମାଛ ପତ୍ର ପୋଡ଼ାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ସେଥିପାଇଁ ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ପ୍ରାୟ 1ରୁ 2 ଚାମଚ ଭଳି ଆମେ ଏଥିରେ ସୋରିଷ ତେଲ ୟୁଜ୍ କରିବା। ଆଉ ଆକୁ ଭଲ ଭାବରେ ହାତରେ ଏହିପରି ଭାବରେ ଦେଖନ୍ତୁ, ମିକ୍ସ କରିନେବେ, ଯେମିତିକି ମାଛରେ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ଭଲ ଭାବରେ ମସଲା ସବୁ ମାଛରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏହିପରି ଫୋଲ୍ଡ କରିବେ, ଯେପରି ମୁଁ କରୁଛି। ଏମିତି ଦୁଇପଟ ସାଇଡ଼୍ ନେଇକି ଏମିତି ଫୋଲ୍ଡ କରିବେ। ବେଶୀ ଆମର ପତ୍ର ନେବାକୁ ଏଠି ପଡ଼ିବନି, କାହିଁକି ନା ଆମେ ଯେହେତୁ ଗ୍ୟାସ୍ରେ ପୋଡ଼ୁଛେ, ସେଥିପାଇଁ ଆମକୁ ବେଶୀ ପତ୍ର ନେବାକୁ ପଡ଼ିବନି। ଏହିପରି ଭାବରେ ଆମେ କଡ଼େଇରେ ପତ୍ର ପୋଡ଼ା କରିବା। ପ୍ରଥମେ କଡ଼େଇରେ ଦେଇଦେବା କିଛି ଅଏଲ୍। ଅଏଲ୍ ଦେଇସାରିଲା ପରେ, ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ପତ୍ରକୁ ଫୋଲ୍ଡ କରି ରଖିଥିଲେ, ସେ ପତ୍ରକୁ ଦେଇଦେବା। ଆଉ ପତ୍ରକୁ ଆମେ ଏବେ ଏପଟ ସେପଟ କରିବାନି। ଏବେ ଆମେ ଆକୁ ପୁରା 5 ମିନିଟ୍ ପାଇଁ ଷ୍ଟିମ୍ ଦେଇକି ଛାଡ଼ିଦେବା। 5 ମିନିଟ୍ ଘୋଡ଼େଇକି ଛାଡ଼ିଦେଲା ପରେ ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ଏବେ ଆମେ କାଢ଼ିକି ଆର ସାଇଡ଼୍ଟାକୁ ନେଉଟେଇ ଦେବା। ଆର ସାଇଡ଼୍କୁ ନେଉଟେଇଲା ପରେ ଆର ସାଇଡ଼୍କୁ ଆମେ ପୁଣି 5 ମିନିଟ୍ ଷ୍ଟିମ୍ ଦେଇକି ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ଆମ ମାଛଟା ପରଫେକ୍ଟ ସିଝିଯିବ। ଏବେ ମୁଁ ଆଉ 5 ମିନିଟ୍ ପାଇଁ ଆର ସାଇଡ଼୍ଟାକୁ ଘୋଡ଼େଇକି ଛାଡ଼ି ଦେଉଛି। ଏବେ 5 ମିନିଟ୍ ହେଇଗଲାଣି। ଆମର ଦୁଇ ସାଇଡ଼୍ଟା ଭଲ ଭାବରେ ବି ମାଛ ହେଇଗଲାଣି, ଭଲ ଭାବରେ ସିଝିଗଲାଣି ମାଛ। କିନ୍ତୁ ଆମେ ଆଉ ଟିକେ ଆକୁ ଯେହେତୁ ପତ୍ରପୋଡ଼ା କରୁଛେ, ଆମେ ଆକୁ ଗ୍ୟାସ୍କୁ ଏବେ ଆମେ ହାଇ କରିବା। ପ୍ରଥମରେ ମୁଁ ଗ୍ୟାସ୍କୁ ହାଇ କରିନଥିଲି। ଏବେ ଗ୍ୟାସ୍କୁ ଆମେ ହାଇ କରିବା। ଗ୍ୟାସ୍କୁ ହାଇ କରିକି ଆମେ ଏପଟ ସେପଟ କରିକି କିଛି ସମୟ ହାଇ ଫ୍ଲେମ୍ରେ ଚଲେଇବା, ଯାହାଫଳରେ ଆମ ପତ୍ରରେ ଟିକେ ଦାଗ ଲାଗିଯିବ ଆଉ ଆମର ଷ୍ଟିମ୍ ଦିଆ ମାଛ ଭିତରେ କିଛି ପାଣି ଅଂଶ ବାହାରେ। ଯେହେତୁ ଆମେ ଷ୍ଟିମ୍ ଦେଇ କରିଛେ, ସେ ପାଣି ଅଂଶ ବି ମରିଯିବ ଆଉ ଭଲ ଭାବରେ ମାଛ ପତ୍ର ପୋଡ଼ା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ପତ୍ର ପୋଡ଼ା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପାତ୍ରକୁ କାଢ଼ିକି ମୁଁ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କିପରି ଭାବରେ ଆମର ମାଛ ପତ୍ର ପୋଡ଼ା ହେଇଛି। ଦେଖନ୍ତୁ, ପତ୍ର ବି ଭଲ ଭାବରେ ଅଛି, ଜମା ବି ପୋଡ଼ିନି। ମାଛ ବି ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ମାଛ ପୁରା ପରଫେକ୍ଟ ସିଝି ଯାଇଛି। ଏହିପରି ଭାବରେ ଆପଣ ମାଛ ପତ୍ର ପୋଡ଼ା କରିବେ, ଆପଣ ମାଛ ବି ଭଲ ଭାବରେ ସିଝିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଥିରେ ଜମା ବି ପାଣି ଅଂଶ ନାହିଁ। ବଢ଼ିଆ ଭାବରେ ମାଛ ସିଝି ଯାଇଛି ଆଉ ମସଲା ବି ବଢ଼ିଆ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ମାଛ କେଡ଼େ ସୁନ୍ଦର ଲୁକ୍ ଆସୁଛି ଆଉ ଟେଷ୍ଟ ବି ଏହାର ବହୁତ ବଢ଼ିଆ ଥିଲା। ମୁଁ ଏତେ ବିଲିଭ୍ କରିନଥିଲି ଯେତେ ସୁନ୍ଦର ଟେଷ୍ଟ ଆସିବ। ବହୁତ ହି ସୁନ୍ଦର ଆର ଟେଷ୍ଟ ଥିଲା। ମାଛ କରି ଆଉ ଫ୍ରାଏ ଠାରୁ ଅଧିକା ଟେଷ୍ଟି ଥିଲା ଇଏ। ଆଉ ଶେଷରେ ଆମେ ଏଥିରେ କିଛି କଞ୍ଚା ସୋରିଷ ତେଲ ଆଉ କିଛି ଧନିଆ ପତ୍ର ଦେଇଦେବା ଆଉ କିଛି ଲେମ୍ବୁକୁ ମାଛ ଉପରେ ଚିପୁଡ଼ିକି ନେଇଯିବା। ମୁଁ ଏଠି ସାଇଡ଼ରେ ରଖିଦେଇଛି, କିନ୍ତୁ ଲେମ୍ବୁକୁ ଆମେ ଖାଇଲା ବେଳେ ମାଛ ଉପରେ ଚିପୁଡ଼ିକି ନେଇଯିବା। ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।